ଆପଣମାନେ ଜାଣିଥିବେ, ଛତୁ ଖାଇବାକୁ ପ୍ରାୟ ଲୋକ ପସନ୍ଦ କରିଥାନ୍ତି, ବିଶେଷ କରି ବର୍ଷାର ଆରମ୍ଭରେ ଫୁଟିଥିବା ଛତୁ। ବଜାରରେ ପାଲଠୁ ଆରମ୍ଭ କରି ବଟମ୍ ମେଦିଡ଼ି ଛତୁର ବେଶୀ ଚାହିଦା ରହିଛି। ଏହା ସହ ଆହୁରି ଅନେକ ପ୍ରକାରର ବିଭିନ୍ନ ଛତୁ ରହିଛି। ବାଲିଆ ଜାଗାରେ ଛୋଟ ଛୋଟ ବାଲି ଛତୁ ଫୁଟିଥାଏ, ଯାହାର ସ୍ୱାଦ ବେଶ୍ ନିଆରା ରହିଥାଏ। ସେହିପରି ବିଭିନ୍ନ ଜଙ୍ଗଲୀ ଛତୁ ମଧ୍ୟ ରହିଛି, ଯାହାକୁ ଖାଦ୍ୟ ରୂପରେ ଗ୍ରହଣ କରାଯାଇଥାଏ। ବେଳେବେଳେ ଆମେ ବିଭିନ୍ନ ଜାଗାରେ ଏପରି କିଛି ଛତୁ ଦେଖିଥାଉ, ଯାହା ଆମକୁ ଆଶ୍ଚର୍ଯ୍ୟ ଲାଗିଥାଏ। ଆମେ ନିଜକୁ ପ୍ରଶ୍ନ କରୁ, ଏହା କିପରି ସମ୍ଭବ? ଏହା ବାବଦରେ ଜାଣିବାକୁ ଚେଷ୍ଟା କରୁ ଓ ଏହାର କାରଣ ଖୋଜିବାକୁ ଲାଗୁ। ଗଞ୍ଜାମ ଜିଲ୍ଲା ରୋଷଡ଼ା ବ୍ଲକ ରତ୍ନପୁର ଗାଁରୁ ଏପରି ଏକ ଛତୁର ଚିତ୍ର ଆସିଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏହା ବାବଦରେ ଜାଣିବାକୁ ଚେଷ୍ଟା କରିବେ। ଏହି ଛତୁର ନାଁ କ'ଣ? ଏହାକୁ ଖାଇବା ଉଚିତ ନା ନାହିଁ? ଏହା କେଉଁଠାରେ ଫୁଟେ? ଏପରି ଅନେକ ପ୍ରକାରର ପ୍ରଶ୍ନ ଆପଣଙ୍କ ମନରେ ଆସିବ। ଗାଁର ଜଣଙ୍କ ଜମିରେ ପାଲଗଦା ନିକଟରେ 10 କିଲୋ ଓଜନ, 2 ଫୁଟ ଚଉଡ଼ା ଥିବା ଏକ ଛତୁ ଫୁଟିଛି। ଛତୁର ରଙ୍ଗ ହେଉଛି ଧଳା। ଛତୁଟି ଦେଖିବାକୁ ପାଖାପାଖି ପାଲ ଛତୁ ପରି ଦେଖାଯାଉଛି। ତେବେ ଏହି ଛତୁକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକ ଭିଡ଼ ଜମିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ସେମାନେ ତାଙ୍କ ଜୀବନ କାଳରେ ଏତେ ବଡ଼ ଛତୁ କେବେ ବି ଦେଖିନଥିବା କହିଛନ୍ତି। ଛତୁକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିବା ବେଳେ ଗ୍ରାମବାସୀ ଏ ବାବଦରେ ପ୍ରଶାସନକୁ ଜଣାଇଛନ୍ତି। ଏହା ପାଲ ଛତୁ ପରି ଦେଖାଯାଉଥିବା ବେଳେ ଏହାର ଚିହ୍ନଟ କରିବା, ଏହା ସହ ଏହାର ପରୀକ୍ଷା କରାଯାଇ ଏହାକୁ ଖିଆଯାଇପାରିବ ନା ନାହିଁ, ଯଦି ଖାଇବା ଉପଯୁକ୍ତ ଏହାର ଚାଷ କରାଯାଇପାରିବ କି? ଗ୍ରାମବାସୀ କହିଛନ୍ତି, ଯଦି ଏହାକୁ ଚାଷ କରାଯାଏ ତେବେ ଚାଷୀ ଅଧିକ ଲାଭବାନ ହୋଇପାରିବେ। ପ୍ରଶାସନ ଏହାର ପରୀକ୍ଷା କରି ଜଣାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏପରି ନୂଆ ନୂଆ ଅପଡ଼େଟ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।